ମୁଁ ମୋର ନାମ ଜୟନ୍ତୀ ପ୍ରଭା ମହାପାତ୍ର। ମୁଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଏଇ ନିକଟରେ ଏଇ ଥିବା ଏରେଣ୍ଡେଇ ନୋଡ଼ାଲ ହାଇସ୍କୁଲରେ ମୁଁ ଶିକ୍ଷକତା କରୁଥିଲି। ଏଇ 2 ବର୍ଷ ହେଲା ମୁଁ ରିଟାୟାର୍ଡ଼ କରିଛି। ତେଣୁ ମୁଁ ଜାଣିଛି ପିଲାମାନଙ୍କର କ'ଣ ଅଭାବ ଅସୁବିଧା। ଏଇ ପିଲାମାନେ ହେଉଛନ୍ତି ଭବିଷ୍ୟତ ନାଗରିକ। ଯଦି ସେମାନଙ୍କୁ ଠିକ୍ ଭାବରେ ମୂଳଦୁଆ ସେମାନଙ୍କର ଗଠନ ନ କରାଯାଏ, ତାହେଲେ କ'ଣ ଭବିଷ୍ୟତ ଆମ ସଂସାରରେ କ'ଣ ହେବ? ଆମ ଭବିଷ୍ୟତ ଅନ୍ଧକାର। ତେଣୁ ଆମେ ଚାହୁଁଛୁ ଯେ ଏଇ ଯେଉଁ ବିକ୍ଷୋଭ ହେବାର ଉଦ୍ଦେଶ୍ୟ, ଆମ ଗାଁରେ ସରପଞ୍ଚ ପ୍ରତିନିଧି, ଏଇ ଯେଉଁ ବିକ୍ଷୋଭ କରାଯାଇଛି, ତାହା କେତେ ଦୂର ସକ୍ସେସ୍ ହେବ। ଯାହା ହେଉ, ଏଇ ଗ୍ରାମବାସୀମାନେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଇ ପିଲାମାନେ ମନରେ ବହୁତ ଆଶା କଳ୍ପନା ନେଇ ଏଠି ଦୀର୍ଘ ସକାଳ 6ଟାରୁ ବସିଛନ୍ତି। ତେଣୁ ବିଓ ଏବଂ କଲେକ୍ଟର ଏମାନେ କାହିଁକି ଶୁଣୁନାହାନ୍ତି, ଏଇଟା ଦେଖନ୍ତୁ। 8ଟା ଶ୍ରେଣୀକୁ 4ଟା ଶିକ୍ଷକ କ'ଣ ସମ୍ଭବ? ଏମାନେ କ'ଣ ଠିକ୍ ମ୍ୟାନେଜ୍ କରିପାରିବେ? ମୁଁ ବି ଜଣେ ଶିକ୍ଷକ ଥିଲି। ତେଣୁ ମୁଁ ଏଇ ଅଭାବଜନିତ ଏଇଟା ଅନୁଭବ କରୁଛି। ତେଣୁ ମୁଁ ଆମେମାନେ ଆଶା କରୁଛୁ, ଆଉ ଏଠିକି କେଉଁଠି ଯଦି ଶିକ୍ଷକ ଆମର ପୋଷ୍ଟିଂ ହେଉ ତ ନାହାନ୍ତି, ଆମେ ଜାଣିଛୁ, ହେଲେ କେଉଁଠି ଯଦି ସରପ୍ଲସ୍ ଶିକ୍ଷକ ଅଛନ୍ତି, ତେଣୁ ଯଦି ଜଣକୁ ଆଡ଼ଜଷ୍ଟମେଣ୍ଟ କରାଯାଆନ୍ତା, ଆମେମାନେ ବହୁତ ଖୁସି ହୁଅନ୍ତୁ, ଗ୍ରାମବାସୀମାନେ ଉପକୃତ ହୁଅନ୍ତେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହୁଅନ୍ତେ। ଏହି ସମସ୍ୟାଟା ଦୂର କରିବା ପାଇଁ ଆମର ଆପ୍ରାଣ ଚେଷ୍ଟା ଚାଲିଛି। କେତେ ଦୂର ସକ୍ସେସ୍ ହେବ, ଯାହା ହଉ, ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ନିଶ୍ଚୟ ସକ୍ସେସ୍ ହେବ। ଏମାନଙ୍କର କେବେ ଏଇ ଯେଉଁ ଅନଶନ ବିଫଳ ହେବ ନାହିଁ ବୋଲି ମୁଁ ଆଶା କରୁଛି।